ନିମାପଡ଼ା ଥାନା ବାମନାଳ ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ 108 ଆମ୍ବୁଲାନ୍ସ ରାସ୍ତାରେ ଯାଉଥିବା ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଥିଲା, ଫଳରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ହେଉଛି ଦେବରାଜ ମହାନ୍ତି, ବୟସ 70 ବର୍ଷ, ଏବଂ ତାଙ୍କ ଘର ହେଉଛି ଗୋପ ବ୍ଲକ ରାହାଙ୍ଗୋଡ଼ଡ଼ା ପଞ୍ଚାୟତ ଅଳେଇ ଗ୍ରାମର ବୋଲି ଜଣାପଡ଼ିଛି। ଦେବରାଜ ସକାଳୁ ବାମନାଳ ବଜାର ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଖୁବ୍ ଦ୍ରୁତଗତିରେ ଆସୁଥିବା ଆମ୍ବୁଲାନ୍ସଟି ତାଙ୍କୁ ଧକ୍କା ଦେଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଦୁର୍ଘଟଣା ପରେ ଦେବରାଜକୁ ନିମାପଡ଼ା ମେଡିକାଲ ଅଣାଯାଇଥିଲା, ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣାସ୍ଥଳରେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଥିଲା। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।